नमस्कार अर्गस रो ग्राउंड जीरो को स्वागत करछु म चिन्मय। कांग्रेस रे विस्फोरण विस्फोरक बयान दे पुणी थरे चर्चा को आसी छथि कांग्रेस रो हेवी वेट विधायक तारा प्रसाद बाहिनीपति कहिछन्ति सारा राज्य रे कांग्रेस विभाजन स्थिति रे सब जिला रे विभेद सृष्टि करिछन्ति पीसीसी सभापति निरंजन पटनायक दलीय नेतांक मध्य रे फाट सृष्टि करबा काम रे लागिछन्ति निरंजन आ निरंजन को पाई आज कांग्रेस एही दशा भुगुछे जदि हाई कमांड एबे थारु दृष्टि न देबे पंचायत निर्वाचन रे मध्य स्थिति आहुरी बिगड़िबो राज्य रे कांग्रेस रो एही दशा पाई निरंजन दाई बोली कहिछन्ति तारा प्रसाद बाहिनीपति आसंतु सिदासरको नजर पकाइबा जे तारा प्रसाद बाहिनीपतिर कौन रही प्रतिक्रिया एवं यह सहित कोरापुट कांग्रेस जिला सभापति मीनाक्षी बाहिनीपति कौन रही प्रतिक्रिया निर्वाचन आसी भल हम दल से कौन कले एत दिन भर से कौन कले बर सब जिले गंडगोल कराइले सब जिले गंडगोल कराइले विभिन्न जिला अशांति सृष्टि करदे विभिन्न जिला अशांति बर्तमान सब पीसीसी गोटे अफिस् बेरे आपणकर जिला अफिस् बेरे आपणकर ब्लॉक अफिस् बेरे हो पार ना विभिन्न जगार ये संडपुर नवीन बाबू पाई विजु जनता दलर विधायक मैंने जीत मोदी पाई बीजेपी विधायक मैंने जीत कांग्रेस जो नौ जन आम विधायक जीतीचु से निरंजन बाबू को पाई जीतनु यहाँ सत्य पर मुहूर्त जिते बनक दिन को कांग्रेस रेट कमी जा जो 5000 बाय इलेक्शन 5000 7000 भोट पाँच प्रथम प्रथम 5000 द्वितीय 5000 गोटे 25000 पाठे निरंजन बाबू निजे छाड़देबा कथा ऊपर रिजाइन देखिए कहते भितर से लगे रही पीसीसी कोरापुट जिलार सभापति की अणदेखा कर निश्चिंत भाव में मुझे भावे मोर कर्मी मैंने भी से ही भावुंट जेपर्यंत समाधान न होती से पर्यंत मोर पीसीसी अफिस् जबार ना जदि पीसीसी न शुणिले निश्चिंत भाव में आम ऊपर लेवल जीव सोनिया गांधी सहित मिसबू राहुल गांधी सहित मिसबू जोजोग करूँ आमर समस्या जनइबू पीसीसी आमको कि भाव में देखुं कोरापुट जिले सभापति कि भाव में देखुं कर्मी मान कि भाव देखुं से आलोचना हम कि दल भितर जो ये समस्या चली एमपी जो समस्या कर चली विश्वास भी करी एमपी ये भाव में कार्यक्रम करी बोलिकी जो एमपी जो कार्यक्रम कर समाधान हो राहुल गांधी सोनिया गांधी से समाधान करतु तो आपण शुणुते तारा प्रसाद बाहिनीपति विस्फोरक बयान रखिंट यह सहित कोरापुट जिला कांग्रेस सभापति मीनाक्षी बाहिनीपति अणदेखा करा कथा कहते से खबर सह कहते जपर्त समाधान न होती से पीसीसी कार्यालय जिबे ना बोली सीधासख केवल से नुहति जिलार कर्मी सामान कथा अनुभव करें गुरुत्वपूर्ण कथा हो कांग्रेस में बर्तमान विव्रार देखा दी कारण बारंबार ए स्थिति आसुची कांग्रेस कंदोल पदारे पड़ुछी एवं जेतबेले राज्य रे निर्वाचन पाखे आसला पंचायत निर्वाचन समस्ते प्रस्तुति आरंभ करुछंती उभय दल सेतबेले कांग्रेस एभली कंदोल निश्चित भाव में कौटि ना कौटि कर्मी मानंकु निराश करिबो एवं गुरुत्वपूर्ण कथा होउछि जे कांग्रेस वर्तमान तृतीय दल हिसाब से राज्य में थिबा बेले निजकु केमति से गढ़ी तोलिबो लोकंक पाखरे विश्वास जन्मेइबो से दिगरे काम करबा परिवर्ते वर्तमान दलर कंदोल पदार पड़ी रोशन ए बाबद आलोचना वर्तमान आम प्रतिनिधि मो सहित जोड़ी होती रोशन खासको कांग्रेस कंदोल वर्तमान सामना को आसुची एवं ये अभियोग वर्तमान नुह पूर्व पीसीसी ना आगु अभियोग खासको ये बाबद जो रही हाईकमांड से ए बाबद कि अवगत अच्छा ना ना देखो निश्चित भाव में चिन्मय वर्तमान जो भाव में आप देखि पंचायत इलेक्शन और पौर निर्वाचन पाखे आसान वर्तमान जो सब राजनीतिक दल गुड़िक अच्छा से प्रस्तुति चलते कांग्रेस भवन में आज बैठक थी एटी तमाम जो मैंने भी कांग्रेस विधायक अच्छा जिला सभापति अच्छा जिला पर्यवेक्षक अच्छा से मैंने जोग देते कि क्योंकि क्यों जो किद लगि रही पीसी सभापति और कांग्रेस वरिष्ठ विधायक तारा बाहिनीपति भितर जो बिवाद देखी रही तार आज स्पष्ट देखा
କରାଯାଇଥିଲା। କାରଣ ଏଠି ଯେଉଁ ବୈଠକ ହୋଇଥିଲା ସେଠାରେ କୋରାପୁଟ ଜିଲ୍ଲାର ଯିଏ ଜିଲ୍ଲା ସଭାପତି ଅଛନ୍ତି ମିନାକ୍ଷୀ ବାହିନୀପତି ଏବଂ ବିଧାୟକ ତାରା ବାହିନୀପତି ଉଭୟ ବୈଠକରେ ଯୋଗ ଦେଇନଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ମିନାକ୍ଷୀ ବାହିନୀପତିଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ପିସିସି ତାଙ୍କୁ ଡାକୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ବିଭିନ୍ନ ଡିଷ୍ଟ୍ରିକ୍ଟଗୁଡ଼ାକରେ ଏବେ କଂଗ୍ରେସର କଣ୍ଟ୍ରୋଭର୍ସି ଦେଖାଦେଉଛି ଏବଂ ଯେଉଁଭଳି ଭାବରେ ଜିଲ୍ଲା ସଭାପତି ବିଧାୟକ ଏମାନଙ୍କ ସହିତ ପିସିସି ସଭାପତିଙ୍କର ପଡ଼ୁନାହିଁ ଏବଂ ଖୋଲାଖୋଲି ଭାବରେ ସେମାନେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି ଯେ ପିସିସି ସଭାପତିଙ୍କ ଯୋଗୁଁ କଂଗ୍ରେସ ଦୁର୍ବଳ ହେଉଛି ଏବଂ ତାକୁ ପ୍ରଥମେ ହଟାଯିବା ଦରକାର। ତା'ର କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତା'ର ଫଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ପଡ଼ିବ। କାରଣ ପୂର୍ବରୁ ମଧ୍ୟ ଯେଉଁ ସବୁ ଉପନିର୍ବାଚନ ଗୁଡ଼ିକରେ ଆମେ ଦେଖିଛେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି ଏବଂ କଂଗ୍ରେସକୁ ବିଭିନ୍ନ ସମୟରେ ମାର୍ଜିନ୍ଠୁ ଆମେ ଯଦି ଦେଖିବା ଅମାନତ ହରାଇବାକୁ ପଡ଼ୁଛି ମଧ୍ୟ ଭୋଟ୍ରେ। ତେଣୁ କେଉଁଠି ନା କେଉଁଠି ତା'ର ଫଳ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତା'ର ବ୍ୟାଡ୍ ଇଫେକ୍ଟ ପଞ୍ଚାୟତ ନିର୍ବାଚନରେ ପଡ଼ିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥିତିରେ ଯଦି ଦଳ ଏକଜୁଟ୍ ନ ହୁଏ ଏବଂ ନିର୍ବାଚନ ନ ଲଢ଼େ ପୂର୍ବରୁ ମଧ୍ୟ ଆମେ ଦେଖିଛେ କଂଗ୍ରେସ ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳ ଥିବାବେଳେ ଏଥର 2019 ସାଧାରଣ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛି। ତେଣୁ କେଉଁଠି ନା କେଉଁଠି ଏ ଯେଉଁ କଣ୍ଟ୍ରୋଭର୍ସି ରହୁଛି ଯେଉଁ ବିବାଦ ରହୁଛି ଏବଂ ବିଶେଷ କରି ଯେଉଁ ପିସି ସଭାପତିଙ୍କ ସହିତ ବିଭିନ୍ନ ସମୟରେ ତାଙ୍କୁ ହଟାଇବା ପାଇଁ କଥା କୁହନ୍ତୁ ଏବଂ କୋରାପୁଟର କଂଗ୍ରେସ ଜିଲ୍ଲା ସଭାପତି ଏମାନଙ୍କର ପ୍ରତିକ୍ରିୟା ଶୁଣିବା ପରେ ପିସିସି କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି କି ଆଉ ଖାସ କରି ରାଜନୈତିକ ମହଲରେ ୟାକୁ ନେଇକି କ'ଣ ଚର୍ଚ୍ଚା ହେଉଛି? ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ପିସିସି ସଭାପତି ଗଣମାଧ୍ୟମରେ ସେ ବିଷୟରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି ଆଜି ଯେଉଁ ବୈଠକ ଥିଲା ପିସିସି ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଯେଉଁ ବିଧାୟକମାନେ ଥିଲେ ଜିଲ୍ଲା ସଭାପତିମାନେ ଥିଲେ ଏବଂ ଯେଉଁ ବି ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଥିଲେ ସମସ୍ତଙ୍କୁ ଏ ବିଷୟରେ ଅବଗତ ସମସ୍ତଙ୍କ ସହିତ କିଭଳି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ସୁଦୃଢ଼ ହେବ ଏବଂ କେମିତି ଫାଇଟ୍ କରିବ ସେ ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା କିଛି ସମୟ ପୂର୍ବରୁ ଆମେ ଯେ AICC ସମ୍ପାଦକ ଅଛନ୍ତି ଶରତ ରାଉତ କଂଗ୍ରେସର ବରିଷ୍ଠ ନେତା ତାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ସେ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବିବାଦ ଲାଗି ରହିଛି କଂଗ୍ରେସରେ ଏବଂ ଗଣମାଧ୍ୟମରେ ସବୁଦିନ ଚର୍ଚ୍ଚା ହେଉଛି ସେ ପୁରା ବିଷୟ ଉପରେ ବର୍ତ୍ତମାନ ହାଇକମାଣ୍ଡ ଅବଗତ ଅଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ସେ ନିଷ୍ପତ୍ତି ନେବେ। ନିଶ୍ଚିନ୍ତ ଭାବରେ ରୋଶନ ଆମକୁ ଯାହା ସୂଚନା ଦେଉଥିଲେ ଯେ ଖାସ କରି ବର୍ତ୍ତମାନ ପିସିସି ଏ ନେଇକି କୌଣସି ପ୍ରତିକ୍ରିୟା ଯଦିଓ ନ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଇଏ କଂଗ୍ରେସର କନ୍ଦଳ ମଧ୍ୟ ପଦାରେ ପଡ଼ିଛି ଏବଂ ଯାହା ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ମିଳିପାରେ। ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କଂଗ୍ରେସ ଭବନରୁ ଏବଂ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ସିଧାସଳଖ ତା ଉପରେ ନଜର ପକାଇବା। ଏଇଟା ଆମର ସାଙ୍ଗଠନିକ ବେପାର, ଆମର କେଉଁ ପଞ୍ଚାୟତ ସ୍ତରରୁ ଯେଉଁ କମିଟି ଫମିଟି ହେବା କଥା ବ୍ଲକ ସ୍ତର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେଇ ଭିତରେ ବିଶେଷ ଭାବରେ ଆଲୋଚନା ଏବଂ ଭବିଷ୍ୟତରେ ବିଭିନ୍ନ ଜିଲ୍ଲାରେ କିପରି ସବୁ ସଂଗଠନ ମିଟିଂ ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ। ଯେଉଁ ଜାଗାରେ ହେଇଛି କେତେଟା ଜାଗାରେ ହେଇନି, ଯେଉଁ ଜାଗାରେ ହେଇନି ସେ ଜାଗାରେ କେମିତି ହେବ ସେ ବିଷୟରେ ଆଲୋଚନା। ନାଇଁ ନାଇଁ ସେ ହେଲା ଯେ ଯେଉଁମାନେ ନ ସାରିଛନ୍ତି ସେମାନେ ଶୀଘ୍ର ସାରିବା ପାଇଁ କୁହାହେଇଛି। କିଏ କିଏ କହିଛନ୍ତି ଏଇ ମାସ ଶେଷ ସୁଦ୍ଧା ସାରିବେ, ଆଉ କିଏ କିଏ ଟାଇମ୍ ନେଇଛନ୍ତି 15 ସୁଦ୍ଧା ସାରିବେ, ସେଗୁଡ଼ା ସବୁ ସାରିବ। ଆଉ ଆମର 31 ଦିନ ମଧ୍ୟ ଓଡ଼ିଶା ସାରା ସବୁ ଜିଲ୍ଲା ସଭାପତି ଅବଜର୍ଭର ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ଗୋଟେ ମିଟିଂ ହେବାର ବ୍ୟବସ୍ଥା। କୋରାପୁଟ ଜିଲ୍ଲାର ସଭାନେତ୍ରୀ ଯିଏ ସେ ଆସିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ପିସିସି ସଭାପତି ମୋ ସହିତ ଆଲୋଚନା ନ କରୁଛନ୍ତି କଂଗ୍ରେସ ଭବନ ଯିବି ନାହିଁ। କୋରାପୁଟକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, କିଏ କହିଲେ? ଆପଣ ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେସବୁ ବିଷୟରେ ଆପଣଙ୍କର ମୁଣ୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଆମର କ'ଣ ଅଛି ଆଭ୍ୟନ୍ତରୀଣ ବ୍ୟାପାର ସେ ବିଷୟରେ ମିଡ଼ିଆକୁ ମୋର ଯିବାର ପ୍ରଶ୍ନ ନାହିଁ, ମିଡ଼ିଆକୁ ଯିବାର ମୋର ପ୍ରଶ୍ନ ନାହିଁ। ଯେହେତୁ ଗଣମାଧ୍ୟମରେ କହିଛନ୍ତି ସେଥିପାଇଁ ମିନାକ୍ଷୀ କ'ଣ କହିଛନ୍ତି କ'ଣ ନାହିଁ ମୁଁ ଜାଣିନି, ଆପଣ କହୁଛନ୍ତି, କିନ୍ତୁ ମୋର ସେ ବିଷୟରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର ମିଡ଼ିଆକୁ ଯିବାର ନାହିଁ।
ନାହିଁ, ଯିଏ ସଭାପତି କିଛି ନା କିଛି ପାଇଁ ଦାୟୀ ରହିବ, ଯଦି କ'ଣ ବ୍ୟକ୍ତ ସାର୍ ଏହାର ପ୍ରଭାବ ପଡ଼ିବ, ଦାୟୀ ବୋଲି କାହିଁକି କହୁଛନ୍ତି ଆପଣ? ତମ ମାଷ୍ଟର ପ୍ଲିଜ୍ ଡୋଣ୍ଟ ଆସ୍କ ଏନିଥିଂ ଆୱାର ଇଣ୍ଟରନାଲ୍ ଆଫେୟାର, କିଛି ପ୍ରଭାବ ପଡ଼ିବନି, ନିର୍ବାଚନ ପ୍ରଭାବ ପଡ଼ିବନି। सीधासख प्रतिक्रिया शुणुते पिसीसी सभापति वर्तमान प्रतिक्रिया रखिंट गणमाम सामने जे घटना को लेकिन वर्तमान से क्षोभ प्रकाश करने सहित पूरा राग जर्जरित है मन हो कारण प्रतिक्रिया जे ये हूँ दलर आभ्यंतरीण कथा गणमाम सामने से कौन कथ प्रकाश करने इच्छुक प्रकाश करना रोशन पाखक जावाई चाहिए। रोशन जहाँ प्रतिक्रिया रखुते पिसीसी सभापति कौन ए बाबद चाहिए? ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସିଧାସଳଖ ଆମେ ବିଶ୍ୱପତିଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଦଳର ଆଭ୍ୟନ୍ତରୀଣ ବେପାର ଏବଂ ତା ବିଷୟରେ ମୁଁ କୌଣସି ମନ୍ତବ୍ୟ ଗଣମାଧ୍ୟମ ଆଗରେ ଦେବିନି ବୋଲି ସେ ସ୍ପଷ୍ଟ କରିଥିଲେ ଏବଂ କେଉଁଠି ନା କେଉଁଠି ଯେଉଁ ବିବାଦ କଂଗ୍ରେସରେ ବର୍ତ୍ତମାନ ଦେଖାଦେଇଛି ବିଧାୟକ ଏବଂ ପି ସି ସଭାପତିଙ୍କ ଭିତରେ ହେଉ କିମ୍ବା ଜିଲ୍ଲା ସଭାପତି ଏବଂ ପି ସି ସଭାପତିଙ୍କ ଭିତରେ ହେଉ, ସେ ପ୍ରଶ୍ନ ପଚାରିବାରୁ କେଉଁଠି ନା କେଉଁଠି ଚିହ୍ କେଉଁଠି ଥିଲେ ପି ସି ସଭାପତି ଏବଂ କୌଣସି ମନ୍ତବ୍ୟ ଦଳ ଉପରେ ଆର କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ବର୍ତ୍ତମାନ କୌଣସି ମନ୍ତବ୍ୟ ଦେଇନାହାନ୍ତି। ତେଣୁ କେଉଁଠି ନା କେଉଁଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରୋଶନ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିସିସି ସଭାପତି ଚୁଇଁକି ଉଠିଲେ, କିନ୍ତୁ କଥା ଆସୁଛି ଯେ ଯେତେବେଳେ ଦଳରେ କନ୍ଦଳ ସୃଷ୍ଟି ହୋଇଛି ଆକୁ ନେଇ କ'ଣ ପ୍ରଭାବ ପକାଇବ ସେ ବାବଦରେ ଯେତେବେଳେ ପିସିସି ସଭାପତିଙ୍କୁ ପଚରାଯାଇଥିଲା ସେ କହିଥିଲେ ଯେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଦଳ ତୃତୀୟ ନମ୍ବର ହିସାବରେ ଯେତେବେଳେ ଜନସାଧାରଣ ଗ୍ରହଣ କରୁଛନ୍ତି ଏବଂ ଆଜି ଜିଲ୍ଲା କଂଗ୍ରେସର ସଭାପତି ଏବଂ ଯେଉଁମାନେ ପର୍ଯ୍ୟବେକ୍ଷକ ସେମାନଙ୍କର ଆଜି ବୈଠକ ବସିଥିଲା, ଦୀର୍ଘ ସମୟ ଧରିକି ଆଲୋଚନା ହୋଇକରି ଆଜି ଆମେ ମୁଖ୍ୟତଃ ପ୍ରଥମରେ ଆମର ଯେଉଁ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଆମର ପୂର୍ବତନ ପିସିସି ସଭାପତି ସ୍ୱର୍ଗତ ନିତ୍ୟାନନ୍ଦ ମିଶ୍ର ଯୁବ ଯିଏ ସଭାପତି ଥିଲେ ପୂର୍ବତନ ସ୍ୱର୍ଗତ ବିକ୍ରମ ଜେନା ପ୍ରଭୁତ ମତଲୁବଲ୍ଲୀଠୁ ଆରମ୍ଭ କରିକିରି ଆଜି ଦୀର୍ଘ ତାଲିକା ତାର ହେଇକରି ଅଛି, ମୁଁ ଆପଣମାନଙ୍କୁ ଗୋଟାଏ ସେପାରେଟ୍ ଲିଷ୍ଟ ଦେଇଦେବି। ସେଇମାନଙ୍କୁ ଆଜି ଆତ୍ମାର ସଦ୍ଗତି ପାଇଁ ପ୍ରଥମରେ ନିରବ ପ୍ରାର୍ଥନା କରାଯାଇଥିଲା, ତାପରେ ସିଧାସଳଖ ରାଜନୈତିକ ଆମର ସଂଗଠନ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ସାର୍ ଆପଣ ସାମ୍ବଠନିକ ଆଲୋଚନା କରୁଛନ୍ତି, କିନ୍ତୁ ସଂଗଠନ ଆପଣଙ୍କର ଜିଲ୍ଲା ସଭାପତି ଏବଂ ବିଧାୟକ ସହିତ ପି ସି ସଭାପତିଙ୍କର ବିବାଦ ଦେଖାଯାଉଛି, ଖୋଲାଖୋଲି ଗଣମାଧ୍ୟମ ଆଗରେ ସେମାନେ ପି ସି ସଭାପତିଙ୍କ ବିରୋଧରେ କହୁଛନ୍ତି, ସଭାପତି ନ ହଟିବା ଯାଏଁ ହାଇକମାଣ୍ଡକୁ ଦେଖା କରିବା ବୋଲି ମଧ୍ୟ କହୁଛନ୍ତି, ଆପଣଙ୍କର ଆଗକୁ ଇଲେକ୍ସନ୍ ଆସୁଛି ପ୍ରଭାବ ପଡ଼ିବନି କିଛି? ଆପଣ ଲକ୍ଷ୍ୟ କରନ୍ତୁ ଯେ ଆଗାମୀର ସଂଗଠନ ଚିତ୍ର ଆପଣମାନେ ଗଲେ ଏହାର ଉତ୍ତର ନିଶ୍ଚିତ ଭାବରେ ପାଇବେ ବୋଲି ମୁଁ ଆଶା କରୁଛି। ଆଜି ନିଷ୍ପତ୍ତି ହେଲା ଯେ ସମସ୍ତ ଜିଲ୍ଲା ପଞ୍ଚାୟତ ସମିତି ଏବଂ ପଞ୍ଚାୟତର ସାଂଗଠନିକ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଯେଉଁମାନେ ସମସ୍ତେ ତାର ପଦପଦବୀ ନେଲେ 31 ତାରିଖ ସୁଦ୍ଧା ସମସ୍ତ ଫାଇନାଲ କରି ଘୋଷଣା କରାଯିବ। ନାଇଁ ଆଜି ବିଧାୟକ ମାନଙ୍କର ସମସ୍ତଙ୍କୁ ଡକା ହେଇନଥିଲା ଏବଂ ଆଜି ଆଉ ଦୁଇ ତିନି ଜଣ ବି ତାଙ୍କ ଫୋନ୍ କରିଥିଲେ ଆସିପାରିବୁ ନାହିଁ କହିକି ଆସିନାହାନ୍ତି, ତେଣୁ ସେଥିରେ ସେମାନେ ତାଙ୍କର ଜଣେଇକି ଦେଇଥିଲେ ଅଫିସକୁ ଯେ ଆସିପାରିବେ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଆଜି ରାଜନୀତିର ଯେଉଁ ଆମ ସାଂଗଠନିକ ଚିତ୍ର ହେଲା, ଆମେ ପିସିସି ପିସିସି ଏବଂ ଡିସିସି ଡିସିସିରୁ ଆମର ହେବ ବ୍ଲକ କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି। ବ୍ଲକ କଂଗ୍ରେସ କମିଟି ହେଉଛି 314 ବ୍ଲକରେ ଆପଣଙ୍କର ସଭାପତି, 6801 ଗ୍ରାମ ପଞ୍ଚାୟତରେ ଆମର ରହିବ ଗୋଟେ ଜଣେ ଜଣେ ସଭାପତି ଏବଂ ତାଙ୍କର ସମସ୍ତ ସଦସ୍ୟ। କମିଟି ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇପାରୁନି, ପିସିସିରେ ଯେଉଁ କମିଟି ଅଛି ସେ କମିଟିକୁ ମାନିଛୁ, ବର୍ତ୍ତମାନ ତ ଅଛନ୍ତି ଦୁଇ ଜଣ କାର୍ଯ୍ୟକାରୀ ସଭାପତି, ଜଣେ ସଭାପତି, ବିଭିନ୍ନ ଯେଉଁ ସେଲ୍ ଏବଂ ହେଡ଼ସର ମଧ୍ୟ ମୁଖ୍ୟ ଅଛନ୍ତି ଏବଂ ତାହା ମଧ୍ୟ ଅତି ଶୀଘ୍ର ହେବାକୁ ଯାଉଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଆମର ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ପାଇଁ ତଳ ସ୍ତରରୁ ସମସ୍ତ ଜାଗାରେ ଯେମିତି ଲୋକ ପାର୍ଟିସିପେଟ୍ କରିବେ ଏବଂ ଦଳମତ ଉର୍ଦ୍ଧ୍ୱର ରହିକରି ମଧ୍ୟ ଯେମିତି ଭୋଟ୍ଟା ସୁଚାରୁ ରୂପେ ହେବ ତାର ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ନମ୍ବର 2 ହେଲା ଯେ
ଆମେ ଯେଉଁ ଗତଥର ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ତରଫରୁ ଗୋଟିଏ ଦିନରେ ଭୋଟ୍ ହେଉ ଏବଂ ଗୋଟିଏ ସେଣ୍ଟ୍ରାଲ ଜାଗାରେ ଗଣତି କରାଯାଉ, ତାକୁ ଆମେ ପୁଣି ସେଇଟାକୁ ଦୋହରାଉଛୁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯାଉ ଏବଂ ରିଜର୍ଭେସନ୍ର ପଲିସି ଯେଉଁ କରାହେଉଛି ତାକୁ ସ୍ଥିର ଏବଂ ନିର୍ଦ୍ଦିଷ୍ଟ ଭାବରେ କରାଯାଉ, ଯାହାଫଳରେ ଆଉ କୌଣସି ତଳ ଉପର ହୋଇପାରିବ ନାହିଁ। ତାପରେ ଆମର ଯେତେବେଳେ ହେଇକରି ଅଛି ପ୍ରତ୍ୟେକ ଜିଲ୍ଲାରେ ଆମର 15 ସେପ୍ଟେମ୍ବରରୁ ନୂଆପଡ଼ାରୁ ଆରମ୍ଭ ହେବ ଆମର ଜିଲ୍ଲା ଯେଉଁ ସଭା, ସେଠୁ ଆରମ୍ଭ ହେବ। ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକରି ଟ୍ରେନିଂ କ୍ୟାମ୍ପ ଭଳିଆ ହେବ, ଆଲୋଚନା ହେବ ଏବଂ ତାପରେ ଏଇଭଳି ଭାବରେ ସମସ୍ତ ଜିଲ୍ଲାରେ ଆମର ମିଟିଂ ହେବ। ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି ସମସ୍ତ ଜିଲ୍ଲାର ସଭାପତିମାନଙ୍କ ସହିତ ବୈଠକ ଥିଲା ଏବଂ ବୈଠକରେ ଆଲୋଚନା କରାଯାଇଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି କ'ଣ ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ୟା ଭିତରେ ଯାହା ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା, ଯେ କୋରାପୁଟର ରହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେପର୍ଯ୍ୟନ୍ତ ସେ ପିସିସି କାର୍ଯ୍ୟାଳୟ ଯିବେ ନାହିଁ, ଆଉ ଯଦି ପିସିସି ସଭାପତି ଏ ବାବଦରେ କୌଣସି ସମାଧାନ ନ କରନ୍ତି, ତାଙ୍କ ସହିତ ଆଲୋଚନା ନ କରନ୍ତି, ତାହେଲେ ସେ ହାଇକମାଣ୍ଡଙ୍କ ପାଖକୁ ଯିବା ପାଇଁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଅର୍ଗସର ଗ୍ରାଉଣ୍ଡ ଜିରୋକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ କଂଗ୍ରେସରେ ବିଭ୍ରାଟ, କଂଗ୍ରେସରେ ବିସ୍ଫୋରଣ, କାରଣ ତାରା ପ୍ରସାଦ ବାହିନୀପତି ବରିଷ୍ଠ କଂଗ୍ରେସ ବିଧାୟକଙ୍କ ବିସ୍ଫୋରଣ ପ୍ରତିକ୍ରିୟା ପରେ ବର୍ତ୍ତମାନ କଂଗ୍ରେସରେ ବିଭେଦ ଦେଖାଦେଇଛି ବା ପ୍ରଭେଦ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଯିବା ନଜର ପକାଇବା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତଙ୍କ ପ୍ରତିକ୍ରିୟା ଉପରେ। ଜଳ ପାଇଁ କେତେ କ୍ଷତିକାରକ ହେବ, କେତେ ଲାଭଦାୟକ ହେବ, ଏକଥା ସମୟ କହିବ, ମୁଁ କହିବା ଠିକ୍ ହେବ ନାହିଁ। କିନ୍ତୁ ଇଏ ଯେଉଁ ଚାଲିଛି, କାଦୁଅ ଫୋପଡ଼ା ଫୁଟି ଚାଲିଛି, ଇଏ ଦଳର ନିଶ୍ଚିତ ଭାବରେ ଭଲ କରୁନାହିଁ। ଏବଂ ମୁଁ ଯାହା ଚାଲିଛି ଓଡ଼ିଶାରେ ନେତୃତ୍ୱ ସମ୍ପର୍କରେ ହେଉ ଅନ୍ୟ ସମ୍ପର୍କରେ ହେଉ, ଏ ସମ୍ପର୍କରେ AICC ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। AICCର ଅଧ୍ୟକ୍ଷା ଏବଂ ଉଚ୍ଚ କର୍ମକର୍ତ୍ତାମାନେ ଦୃଷ୍ଟି ରଖିଛନ୍ତି ଓଡ଼ିଶାରେ କ'ଣ ଚାଲିଛି କଂଗ୍ରେସ ଦଳ ଭିତରେ ଏବଂ କ'ଣ କରାଗଲେ ଅବସ୍ଥା ସୁଧୁରିବ, ସେ ସମ୍ପର୍କରେ ସେମାନେ ସଚେତନ ଅଛନ୍ତି, ଠିକଣା ସମୟରେ ସେ ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ସିଧାସଳଖ ଯିବା ପ୍ରତିନିଧି ରୋଶନ ରଥଙ୍କ ପାଖକୁ। ରୋଶନ, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତଙ୍କର, ଯେ ସେ ତାଙ୍କ କହିବା କଥା AICC ଅଧ୍ୟକ୍ଷା ସବୁ ଜାଣନ୍ତି ଏ ବାବଦରେ, ତେବେ କେତେବେଳେ କ'ଣ ସ୍ଥିତି ବା କ'ଣ ନିଷ୍ପତ୍ତି ନିଆଯିବ ଓଡ଼ିଶାରେ ଏବଂ କରାଗଲେ ଦଳ ଆହୁରି ମଜବୁତ ହେବ, ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବ। କିନ୍ତୁ ଏ ଯେଉଁ କାଦୁଅ ଫିଙ୍ଗାଫିଙ୍ଗି ନୀତି ଦଳ ପାଇଁ କେଉଁଠି ନା କେଉଁଠି ହାନି ପଡ଼ୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ମୟ, ଯେତେବେଳେ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଛି ଏବଂ ଯେଉଁଭଳି ଭାବରେ କଂଗ୍ରେସର ବରିଷ୍ଠ ବିଧାୟକମାନେ କୁହନ୍ତୁ କିମ୍ବା ଜିଲ୍ଲା ସଭାପତି ଖୋଲାଖୋଲି ଭାବରେ ଗଣମାଧ୍ୟମ ଆଗରେ PC ସଭାପତିଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି ଏବଂ ବଡ଼ କଥା ହେଉଛି ସେମାନେ PC ସଭାପତି ଯୋଗ୍ୟ ନୁହନ୍ତି, ସିଏ ତାଙ୍କୁ ପଦରୁ ହଟାଗଲେ ହିଁ ଦଳ ସୁଦୃଢ଼ ହେବ, ଏମିତି ସିଧାସଳଖ ଅଭିଯୋଗ ଆଣୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ତଳର ତୃଣମୂଳ ସ୍ତରର କର୍ମୀ ଅଛନ୍ତି ସେମାନେ ମଧ୍ୟ ଦୋଛକିରେ ପଡ଼ିଯାଉଛନ୍ତି ଏବଂ କଂଗ୍ରେସ ଭିତରେ ଗୋଟେ ବିଭେଦ ଦେଖାଦେଉଛି। ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା କଂଗ୍ରେସରେ, PC ସଭାପତିଙ୍କୁ ବାରମ୍ବାର ବିରୋଧ ହୋଇଥାଏ, କିନ୍ତୁ ପରେ କେଉଁଠି ନା କେଉଁଠି ତାକୁ ଯେତେବେଳେ ଯିଏ ବି ରାଜ୍ୟ ପ୍ରଭାରୀ ଅଛନ୍ତି କୁହନ୍ତୁ କିମ୍ବା ରାଜ୍ୟ ସହପ୍ରଭାରୀ ଏବଂ AICCର ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ଭିତରେ ବୈଠକ ହୋଇ ତାକୁ ଘଟଣାକୁ ଚାପି ଦିଆଯାଏ ଏବଂ ତାଙ୍କ ଭିତରେ ପ୍ୟାଚ୍ ପକାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଇଛି, ଯେତେବେଳେ ଦଳର ବରିଷ୍ଠ ବିଧାୟକ, 4 ବିଧାୟକ, ଜିଲ୍ଲା ସଭାପତି ଏମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଦଳରେ ରହିବୁ କିନ୍ତୁ ନିରଞ୍ଜନଙ୍କ ବିରୋଧରେ ବିଦ୍ରୋହ ଜାରି ରଖିବୁ। ତେଣୁ କେଉଁଠି ନା କେଉଁଠି ଖୋଲାଖୋଲି ଯେତେବେଳେ PC ସଭାପତିଙ୍କୁ ବିରୋଧ କରାଯାଉଛି, ତା'ର ପ୍ରତିଫଳନ ଯେତେବେଳେ ଅଳ୍ପ ଦିନ ଆଉ ରହିଛି, ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ପୌର ନିର୍ବାଚନ, ସିଧାସଳଖ ସେଇଠି ପଡ଼ିପାରେ। ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ରାଜ୍ୟରେ କଂଗ୍ରେସର ଭୋଟ୍ ପରସେଣ୍ଟେଜ୍ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଦେଖିଥିଲେ 2014 ନିର୍ବାଚନରେ ଦଳ ଯେତିକି ବିଧାୟକ ସିଟ୍ ଜିତିଥିଲେ 2019 ନିର୍ବାଚନରେ, ତାହା 9 ଖସି ଆସିଥିଲା ଏବଂ ଦଳ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ଖସି ଆସିଥିଲା।
ତେଣୁ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ବିଭେଦ କନ୍ଦଳ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଆମେ ଯଦି କହିବା ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଏ ଯେଉଁ କନ୍ଦଳ ଆରମ୍ଭ ହୋଇଛି ତାହା ଯଦି ଠିକ୍ ଭାବରେ ସମାଧାନ ନ ହୁଏ ଏବଂ ଯେଉଁମାନେ ବି ଦଳର ହାଇକମାଣ୍ଡ ଅଛନ୍ତି କିମ୍ବା ଯିଏ AICC ପ୍ରଭାରୀ ଅଛନ୍ତି ସିଏ ଆସିକି ଯଦି ସିଧାସଳଖ ତାକୁ ଠିକ୍ ଭାବରେ ପ୍ୟାଚ୍ ନ ପକାନ୍ତି ତେବେ ଏ କନ୍ଦଳ ଆହୁରି ଉଗ୍ର ରୂପ ନେବ ଏବଂ ଯାହା ଫଳରେ ଦଳର ସ୍ଥିତି ଆହୁରି ମଧ୍ୟ ଖରାପ ହୋଇପାରେ ବିଗିଡ଼ିପାରେ ଆଗକୁ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ରୋଶନ, କିନ୍ତୁ କଥା ଆସୁଛି ଯେତେବେଳେ ଦଳ ନିଜ ସଂଗଠନକୁ କେମିତି ମଜବୁତ କରିବ, ଜିଲ୍ଲା ସ୍ତରରେ କେମିତି କାମ କରାଯିବ, ଗ୍ରାଉଣ୍ଡରେ କେମିତି କର୍ମୀମାନେ ଲୋକମାନଙ୍କ ପାଖକୁ ଯିବେ, ଆହୁରି ଅଧିକରୁ ଅଧିକ କାମ କରିବେ, ଭଲ କାମ କରିବା ଦ୍ୱାରା ଲୋକମାନେ କେମିତି ଦଳକୁ ଗ୍ରହଣ କରିବେ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଇଏ ବାବଦରେ ଚିନ୍ତା କରିବା ପରବର୍ତ୍ତେ କେମିତି ଦଳକୁ ବିଗଡ଼ା ଯାଉଛି। ଆପଣ ଦେଖୁଥିବେ ସେ ବରିଷ୍ଠ ବିଧାୟକଙ୍କର ଏଭଳି ଯେଉଁ ବୟାନ ରହିଛି, କେବଳ ଜଣେ ବରିଷ୍ଠ ବିଧାୟକଙ୍କ କଥା କୁହାଯିବନି, ଏଠି କଂଗ୍ରେସର ଅନେକ କର୍ମୀ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ଯିଏକି PCCଙ୍କ ନାଁରେ ଅନେକ ଥର ଅଭିଯୋଗ ଆଣିଛନ୍ତି। ଇଏ ଅଭିଯୋଗ ଯେଉଁ ରହୁଛି, ଖାସ କରି ଯଦିଓ PCC ମନା କରୁଛନ୍ତି ଇଏ କୌଣସି ପ୍ରଭାବ ପକାଇବା ନାହିଁ, କିନ୍ତୁ ଭୋଟରଙ୍କ ଉପରେ ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଭାବ ପକାଇବ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦଳୀୟ କନ୍ଦଳ ଗଣମାଧ୍ୟମ ଆଗରେ ସାମ୍ନାକୁ ଆସେ ଏବଂ ବାରମ୍ବାର ବାହାରେ ଚର୍ଚ୍ଚା ହୁଏ, ନିଶ୍ଚିତ ଭାବରେ ତାହା ଯେତେବେଳେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ଯେଉଁ ଜୋସ୍ ଅଛି ତୃଣମୂଳ ସ୍ତରରେ କାମ କରିବାର, ସେଥିପାଇଁ ସେହି ଜୋସ୍ ଆଉ ରହିବନି। ଏବଂ PCC ସଭାପତି ଆପଣ ଦେଖୁଥିଲେ ତାଙ୍କ ପ୍ରତିକ୍ରିୟାରେ ଏ ବିଷୟରେ କିଛି ବି ପ୍ରତିକ୍ରିୟା ଦେବେନି ବୋଲି ମନା କରିଦେଇଥିଲେ ଏବଂ କେଉଁଠି ନା କେଉଁଠି ସେ ଯେଉଁଭଳି ଭାବରେ ତାଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆସୁଛି ଯେ ବିଭିନ୍ନ ଜିଲ୍ଲାରେ ଯେଉଁ କନ୍ଦଳ ଦେଖାଯାଉଛି ତାକୁ PCC ସଭାପତି ବଢ଼ାଉଛନ୍ତି ଏବଂ ସମାଧାନ କରିବା ପରିବର୍ତ୍ତେ ତାକୁ ଉଗ୍ର ରୂପ ନେଉଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି ତାହାର ନା ସେ ଖଣ୍ଡନ କରିଥିଲେ ନା ତା ଉପରେ କୌଣସି ପ୍ରତିକ୍ରିୟା ଦେଇଥିଲେ, ସିଧାସଳଖ ବୁମ୍ ଆଡ଼େଇ ଚାଲିଯାଇଥିଲେ। ତେଣୁ କେଉଁଠି ନା କେଉଁଠି ଯଦି ଏ ଯେଉଁ ବିବାଦ ଦେଖାଦେଉଛି ତା'ର ଯଦି ତୁରନ୍ତ ସମାଧାନ ନ ହୁଏ ଦଳର ସ୍ଥିତି ଆହୁରି ଖରାପ ହେବ ଏବଂ ଗ୍ରାସରୁଟ୍ରେ ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରନ୍ତି, ଯେଉଁମାନଙ୍କୁ ଏ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ଗୁରୁମନ୍ତ୍ର ଦିଅନ୍ତି କିଭଳି ଭାବରେ ଦଳର ସଂଗଠନ ସୁଦୃଢ଼ ହେବ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ୍ ସ୍ତରରେ ଦଳକୁ କେମିତି ସଂଗଠନକୁ ସୁଦୃଢ଼ କରାହେବ ତାହା ଯଦି ଠିକ୍ ଭାବରେ କରା ନ ହୁଏ ଏବଂ ଏଭଳି ଦଳୀୟ କନ୍ଦଳ ସବୁବେଳେ ଲାଗି ରହେ କେଉଁଠୁ ନା କେଉଁଠି ଏ ଯେଉଁ ତୃଣମୂଳ ସ୍ତରର କର୍ମୀ ତାଙ୍କର ମଧ୍ୟ ମନୋବଳ ଭାଙ୍ଗିଯିବ ଏବଂ ଆଗକୁ ଯେଉଁ ସବୁ ନିର୍ବାଚନ ଆସିବ ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେଉଁ ସବୁ ଉପନିର୍ବାଚନ ଗୁଡ଼ିକ ହୋଇଛି, ବାଇ ଇଲେକ୍ସନ୍ ଗୁଡ଼ିକ ହୋଇଛି, କଂଗ୍ରେସର ସ୍ଥିତି ସେଠି ଅତ୍ୟନ୍ତ ଖରାପ ହୋଇଛି, କେଉଁଠି 5,000 କେଉଁଠି 6,000 ଏଭଳି ଭୋଟ୍ କଂଗ୍ରେସକୁ ମିଳିଛି ଏବଂ ଦଳ ଅମାନତ ମଧ୍ୟ ହରିଛି। ତେଣୁ ପଞ୍ଚାୟତ ନିର୍ବାଚନ କଥା ଆମେ ଯଦି ଦେଖିବା ଆଗକୁ ଆଉ କିଛି ଦିନ ରହିଲା, ଉଭୟ BJP ଏବଂ BJD ଆମେ ଯଦି ଦେଖିବା ଗ୍ରାଉଣ୍ଡ ଜିରୋରୁ ଲାଗିସାରିଲେଣି, ଅଣ୍ଟା ଭିଡ଼ି ସାରିଲେଣି କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି, ଏବଂ ଏଭଳି ସ୍ଥିତିରେ ଯଦି ନେତାମାନଙ୍କ ଭିତରେ ଏଭଳି ଭାବରେ ମତ ପାର୍ଥକ୍ୟ ରହେ ଏବଂ ଖୋଲାଖୋଲି ଭାବରେ ଯିଏ ସଭାପତି ରହୁଛନ୍ତି ତାଙ୍କୁ ଯଦି ଏଭଳି ବିରୋଧ ହୁଏ, ତେଣୁ କେଉଁଠି ନା କେଉଁଠି ଆଗକୁ ଏ ଯେଉଁ ବିଭେଦ ଆହୁରି ଦେଖା ଜଳ ଜଳ ହୋଇ ଦେଖାଯିବ ଏବଂ ତାର ଇଫେକ୍ଟ ନିଶ୍ଚିତ ଭାବରେ ନିର୍ବାଚନରେ ପଡ଼ିବ। ବିଭେଦ ଆଗାମୀ ଦିନରେ କେଉଁ ରୂପ ନେଉଛି, ଆକୁ ଏଥିରେ ପ୍ୟାଚ୍ ପକାଯାଉଛି ନା କଂଗ୍ରେସର ମୂଳ ପତନର ଏସବୁ କାରଣ ସାଜୁଛି। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ଗ୍ରାଉଣ୍ଡ ଜିରୋରେ ଆମେ ଆଲୋଚନା କରୁଥିଲେ କଂଗ୍ରେସର ବିସ୍ଫୋରକ ବୟାନ, ଯେ କଂଗ୍ରେସରେ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି ବରିଷ୍ଠ ବିଧାୟକ, ସେ ବୟାନ ଦେଇଛନ୍ତି ଯେ PCC ସଭାପତି ଦଳକୁ ଆହୁରି ବିଗାଡ଼ୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସରେ କନ୍ଦଳ ଦେଖାଦେଇଛି ଏବଂ ୟାକୁ ନେଇକି ମଧ୍ୟ ରାଜନୈତିକ ମହଲରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଉଛି। ସମୟ ସୃଷ୍ଟି ବର୍ତ୍ତମାନର ଗ୍ରାଉଣ୍ଡ ଜିରୋକୁ ଏଠି ରଖୁଛୁ, ନମସ୍କାର।